ଆଜିର ଏ ଗଣିତ ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆଜିର କାଳାଂଶରେ ଆମେ ରଖିଛୁ ଭଗ୍ନାଂଶର ଯୋଗ ବିୟୋଗ। ତ ଆଗରୁ ଭଗ୍ନାଂଶ ସମ୍ବନ୍ଧରେ ଆଉ ପ୍ରାୟତଃ ତୁମେ ଦ୍ୱିତୀୟ ତୃତୀୟରୁ ଯେମିତିକି ଭଗ୍ନାଂଶକୁ ବି ଏଠି ସାମିଲ କରାଯାଇଛି ଗଣିତ ବହିରେ, ଆଉ ତୁମର ନିଶ୍ଚିତ ଭାବରେ କିଛି ଧାରଣା ଥିବ। ତଥାପି ମୁଁ ଆଉ ଟିକେ ତୁମକୁ ମନେ ପକାଇ ଦେବାକୁ ଚାହେଁ ଯେ ମୁଁ ସମସ୍ତେ କଳାପଟାକୁ ଲକ୍ଷ୍ୟ କରନ୍ତୁ। କଳାପଟାରେ ମୁଁ ଗୋଟେ ଚିତ୍ରଟି ଅଙ୍କନ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଏଇଟା ଧରାଯାଉ ଏଇଟା ହେଉଛି ଗୋଟେ ପିଜୁଳି। ଏଇଟା କ'ଣଟା? ଏଇଟା ହେଉଛି ଗୋଟେ ପିଜୁଳି। ତ ଏଇ ଯେଉଁ ପିଜୁଳିଟାକୁ ଆମେ ଦେଖୁଛେ ଯେ ପିଜୁଳିଟା ହେଉଛି ସମ୍ପୂର୍ଣ୍ଣ ଭାବେ ମାନେ ଗୋଟିଏ ପିଜୁଳି ଏଇଟା। ଠିକ୍ ଅଛି, ଏଇଟା ଗୋଟିଏ ପିଜୁଳି ବୋଲି ଆମେ ଆକୁ କହିବା। ତ ଏଇ ପିଜୁଳିଟାକୁ ମୁଁ କହିବି ଏ ପିଜୁଳିଟାକୁ ସମାନ ଚାରି ଭାଗ କରିଦେବା, ସମାନ ଚାରି ଫାଳ କରିଦେବା। ହେଲା, ଠିକ୍ ଅଛି। କିମ୍ବା ଯଦି ତୁମକୁ ପ୍ରଶ୍ନ ପଚରାଯାଏ ଯେ ପିଜୁଳିଟାକୁ ସମାନ ଦୁଇ ଭାଗ କରିବା, କିମ୍ବା ତୁମକୁ ପ୍ରଶ୍ନ ପଚରାଯାଏ ଯେ ପିଜୁଳିଟାକୁ ସମାନ ଚାରି ଭାଗ କରିବା, ତ ନିଶ୍ଚିତ ଭାବରେ ଆମେ କରିପାରିବା ନା ନାହିଁ? ଧରାଯାଉ ମୁଁ ସର୍ବପ୍ରଥମେ ପିଜୁଳିଟିକୁ ସମାନ ଦୁଇ ଭାଗ କରିବି। ପୁରା ଏଇଭଳି ମୁଁ ଗୋଟେ ଚିତ୍ରରେ କରୁଛି। ହେଲା, ଏ ପିଜୁଳିଟାକୁ ମୁଁ ସମାନ ଦୁଇ ଭାଗ କରିଦେବି। ତ ମୁଁ ଯଦି ପୁଣି ମୋତେ କୁହାଯାଏ ଯେ ପିଜୁଳିଟାକୁ ସମାନ ଚାରି ଭାଗ କରିବା, ଧରାଯାଉ ସେଇ ପିଜୁଳି ମୁଁ ତାକୁ କ'ଣ କରିବି? ସମାନ ଚାରି ଭାଗ କରିବି। ତ ଏଇଭଳି ଭାବରେ ତ ପିଲାମାନେ ଦେଖନ୍ତୁ ଯେ ଏଇଠି ଭଗ୍ନାଂଶର କଥା ଆସିଲା। ଭଗ୍ନାଂଶର କଥା କ'ଣ ଆସିଲା ନା, ଏଠି ଦେଖନ୍ତୁ, ଯଦି ମୁଁ ଏଇ ଅଂଶଟିକୁ ନେବି, ଏଇ ଅଂଶଟିକୁ ନେବି, ଏଠି ଭଗ୍ନାଂଶ ଆସିବ କ'ଣ? ମୁଁ ଏଠି ଲେଖିବି 1 ବିଭକ୍ତ 2। ତ ଏଠି ଯଦି ମୁଁ ଏଇ ଅଂଶଟାକୁ ନେବି, ଏଇ ଅଂଶଟାକୁ ଯଦି ମୁଁ ନେବି, ଏଠି କଥା ଆସିବ ଯେ 1 ବିଭକ୍ତ 4। କ'ଣ କଥା ନା, ଏଠି ଆମର ସମ୍ପୂର୍ଣ୍ଣ ଗୋଟିଏ ପିଜୁଳିକି କେତେ ଭାଗ ନା ଦୁଇ ଭାଗ କରାଯାଇଛି, ଦୁଇ ଭାଗ। ଏଠି ଦେଖନ୍ତୁ, ଏଠି ଦୁଇ ଲେଖା ହେଇଛି ନା, ଦୁଇ ଭାଗ କରାଯାଇଛି, ଦୁଇ ଭାଗରୁ ଗୋଟିଏ ଭାଗ ନିଆଯାଇଛି। ତ ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ସେ କଥାଟା ଆସିବ 1 ବିଭକ୍ତ 2। ଠିକ୍ ଅଛି। ଏଠି ଯଦି ମୁଁ କହିବି ସେଇ ପିଜୁଳିକି ମାନେ କ'ଣ କରାଯାଇଛି? ଏଠି ଚାରି ଭାଗ କରାଯାଇଛି, ସମାନ ଚାରି ଭାଗ କରାଯାଇଛି। ସମାନ ଚାରି ଭାଗ କରାଯାଇକି କ'ଣ କରାଯାଇଛି ନା, ତା ଦେହରୁ ଗୋଟେ ଭାଗ ନିଆଯାଇଛି। ତ ଏ କ୍ଷେତ୍ରରେ କଥା ଆସୁଛି ଯେ 1 ବିଭକ୍ତ 4। ତ ପିଲାମାନେ, ଠିକ୍ ଅଛି, ଆମେ ଜାଣିପାରିଲେ ଭଗ୍ନାଂଶ ବିଷୟରେ। ଆହୁରି ତୁମେ ଅଧିକ ଜାଣିବ। ଏମିତି ତ ବହୁତ ଛୋଟ ପିଲା, ଆଉ ତୁମେ ଖାଲି ଏମିତି ଶୁଣିବ, ଆଉ ସେତେଟା ବୁଝିବା ଭଳି ଶକ୍ତି ତୁମର ଆଗକୁ ନିଶ୍ଚିତ ଭାବରେ ଉଚ୍ଚତର ଶ୍ରେଣୀରେ ପଞ୍ଚମ, ଷଷ୍ଠ, ସପ୍ତମ ଆଡ଼ିକି, ପଞ୍ଚମ, ଷଷ୍ଠ ଆଡ଼ିକି ତୁମେ ବହୁତ ଭଲ ଭାବରେ ବୁଝିପାରିବ। ତ ଠିକ୍ ଅଛି, ଏଠି କିନ୍ତୁ ସିଧାସଳଖ ମୁଁ ଯେଉଁ ବିଷୟ ରଖିଛି ଆଜି, କ'ଣ ରଖିଛି ଯେ ଭଗ୍ନାଂଶର ଯୋଗ ବିୟୋଗ। ତ କେଉଁ ଭଗ୍ନାଂଶ, କାହାର ଯୋଗ ବିୟୋଗ, କେଉଁ ପ୍ରକାର କଥା, ସିଏ କି ଜିନିଷ ନା, ଦେଖନ୍ତୁ ଏଠି ପିଲାମାନେ, ନିଶ୍ଚିତ ଭାବରେ ଆମେ ଜାଣିଛେ। ମୁଁ ଏଠି ଗୋଟେ ଭଗ୍ନାଂଶ ଲେଖିଲି 1 ବିଭକ୍ତ 2। ୟାକୁ ଆମେ ପଢ଼ିପାରୁଛେ। ୟାକୁ ଆମେ କେମିତି ପଢ଼ୁଛେ ନା, ଆମେ ଏଇ କଥା କହୁଛେ ଯେ ଏଠି ଲେଖା ହେଇଛି 1 ବିଭକ୍ତ 2। ତ ଏଇ ଯେଉଁ ଗାରଟା ପଡ଼ିଛି, ୟାକୁ ବିଭକ୍ତ ବୋଲି କହୁଛେ, ଆଉ ଏଠି ସଂଖ୍ୟାଟିକୁ କହୁଛେ, ଅଙ୍କଟିକୁ କହୁଛେ, ଏଠି ବି ଅଙ୍କଟିକୁ କହୁଛେ। ତ ଇଏ ହେଉଛି ଗୋଟେ ଭଗ୍ନାଂଶ। ତ ଏଇ ଉପର ଜିନିଷଟାକୁ କୁହାଯାଏ ଲବ ବୋଲି କୁହାଯାଏ ଲବ, ଆଉ ତଳ ଜିନିଷଟାକୁ କୁହାଯାଏ ହର। ତଳ ସଂଖ୍ୟାଟିକୁ କୁହାଯାଏ ହର, ଉପର ସଂଖ୍ୟାଟିକୁ କୁହାଯାଏ ଲବ। ତ ଆମକୁ ଯଦି ଭଗ୍ନାଂଶର ଯେଉଁ ଏଠି କହିଛି ଭଗ୍ନାଂଶର ଯୋଗ ଆଉ ବିୟୋଗ, ଏଠି ଆମେ କ'ଣ କରିବା ନା, ଏ ଯେଉଁ ଅଧ୍ୟାୟ ତୁମର ଅଛି, ଏଇ ଯେଉଁ ଚାପ୍ଟର ଅଛି, ଏଥିରେ ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ଯୋଗ ଆଉ ବିୟୋଗ ବିଷୟରେ ଆମେ ଜାଣିବା। ସମହର ବିଶିଷ୍ଟ ଭଗ୍ନାଂଶ କହିଲେ ଆମେ କ'ଣ ବୁଝୁଛେ? ସମହର ବିଶିଷ୍ଟ ଭଗ୍ନାଂଶ କହିଲେ ଭଗ୍ନାଂଶ ମାନଙ୍କର ହର ଗୁଡ଼ାକ ସବୁ ସମାନ ସଂଖ୍ୟା ହେଇଥିବ। ଲବ ଯାହା ହେଉଛି ହଉ, ଯଦି ହର ସମାନ ସଂଖ୍ୟା ହେଇଗଲା, ତାହେଲେ ଆମେ ତାଙ୍କୁ ସେମାନଙ୍କୁ କହିବା ଏମାନେ ହେଉଛନ୍ତି ସମହର ବିଶିଷ୍ଟ ଭଗ୍ନାଂଶ। ତ ସମହର ବିଶିଷ୍ଟ ଭଗ୍ନାଂଶ ଧରାଯାଉ ମୁଁ ଏମିତି କହିବି 1 ବିଭକ୍ତ 4, 3 ବିଭକ୍ତ 4, 2 ବିଭକ୍ତ 4। ତାହେଲେ ଦେଖନ୍ତୁ, ଏଠି ମୁଁ ଯାହା ଲେଖିଲି ବର୍ତ୍ତମାନ, କ'ଣ ଲେଖିଲି ନା, ଏଠି ଦେଖନ୍ତୁ, 1 ବିଭକ୍ତ 4, 3 ବିଭକ୍ତ 4, 2 ବିଭକ୍ତ 4, ହର ଗୁଡ଼ାକ ସବୁ ହେଉଛି ସମାନ। ତ ତ ଏଇ ଯେଉଁ ହର ସମାନ ରହିଲେ ଏମାନଙ୍କୁ ଆମେ କହିବା ସମହର ବିଶିଷ୍ଟ ଭଗ୍ନାଂଶ। ତ ତୁମର ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସିବ, ଯାହା ତୁମର ବିଷୟ ରହିଛି, ସେଥିରେ ଏଇ ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ମିଶ୍ରଣ ଆମେ ଶିଖିବା। ତ କିଛି କଥା ନାହିଁ, ଏଇ ଏଇ ଏଇମାନଙ୍କୁ ମୁଁ ବର୍ତ୍ତମାନ ମୁଁ ମିଶାଇବା ପାଇଁ ଯାଉଛି। କ'ଣ, କାହାକୁ ମିଶାଇବି? 1 ତ 4 ଯୁକ୍ତ 3 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 4, 2 ବିଭକ୍ତ 4। ଠିକ୍ ଅଛି। ଯଦି ଏ ଭଗ୍ନାଂଶ ମାନଙ୍କର ମିଶ୍ରଣ ଆମେ କହିବା, ସମାନ ଚିହ୍ନ ଦେବା, ଗୋଟେ ଗାର ଟାଣିବା। ଏ ହର ଯେଉଁ ରହିଛି ଆମର 4, ସମହର, ସମସ୍ତଙ୍କର ହର 4 ରହିଛି, ତ 4ଟାକୁ ମୁଁ ଏଇଠି ଲେଖିବି। ତାପରେ ହର ହର ଯେଉଁ 4 ରହିଛି ମୁଁ ଲେଖିଦେଲି। ତାପରେ କ'ଣ କରିବି? ଏଠି ଗୋଟିଏ କାମ, କିଛି ଏଠି କାମ ନାହିଁ, କେବଳ ଲବମାନଙ୍କୁ ମିଶାଇବା। ଲବମାନଙ୍କୁ ମିଶାଇବା ମାନେ ଏହା ଲେଖିବି, 1 ଯୁକ୍ତ 3 ଯୁକ୍ତ 2। ତା ଗୋଟେ ସମାନ ଚିହ୍ନ ଦିଅନ୍ତୁ। 3 1 4, 4 2 6, 6 ବିଭକ୍ତ 4। ଏଇ ହେଉଛି କଥା ପିଲାମାନେ, ଏଇ ହେଉଛି ଆମର ଭଗ୍ନାଂଶର ମିଶାଣ। ଆଉ ଯେଉଁ ମିଶାଣରେ ଆମେ ଦେଖିଲେ ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ମିଶାଣ, ଏଠି କିଛି କଥା ନାହିଁ। ହର ସମାନ ଥିବ, ତମେମାନେ କ'ଣ କରିବ? ହରକୁ ଗୋଟେ ଗାର ଟାଣିକି ହରଟିକୁ ଲେଖିବ ଏବଂ ଲବମାନଙ୍କୁ ମିଶାଇବ। ତ ଏଇ ଯେଉଁ କଥା, ତମେ ଆଗକୁ ଯେତେବେଳେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ମାନେ ତମେ ଯିବ, ଆଉ ତମେ ତାକୁ ଅଲଗା ଭାବରେ କେମିତି ହରମାନଙ୍କର ଲସ୍ ଅଛି, ବହୁତ କଥା, ଆଉ ତମେ ନିଶ୍ଚିତ ଭାବରେ ଆଗକୁ ପଢ଼ିବ। ତ ଠିକ୍ ଅଛି। ବର୍ତ୍ତମାନ ଇଏ ଯେମିତି ଆମେ ଯୋଗଫଳ ଆମେ ଜାଣିଲେ, ଠିକ୍ ସେଇଭଳି ଭାବରେ ଫେଡ଼ାଣ ହେଉଛି ଏକା। ଠିକ୍ ଅଛି। ମନେକର ସେଇ ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ଫେଡ଼ାଣ ଧରାଯାଉ ମୁଁ ଏମିତି କହିବି, ମନେକର ମୁଁ କହିବି ତୁମର ଅଛି 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5। ତ ଆମେ ଏକୁ ଫେଡ଼ି ପାରିବାନି? କିଛି ତ ଅସୁବିଧା ନାହିଁ, ଆମେ ଫେଡ଼ି ପାରିବା। ସମାନ ଚିହ୍ନ ଦେବା, ଗାର ଟିକେ ଟାଣିବା, ଏ ଯେଉଁ ହର ଯାହା ରହିଛି ତାକୁ ଆମେ ଲେଖିବା। ଲେଖି ସାରିଲା ପରେ ଆମେ କ'ଣ କରିବା ନା ଲବମାନଙ୍କୁ ଫେଡ଼ିବା। ଯେହେତୁ ଏଇଟା ଫେଡ଼ାଣ ହେବ, ତ ଲବମାନଙ୍କୁ ଆମେ ଫେଡ଼ିବା। ଲବ କହିଲେ ଏଠି କେତେ ଅଛି? 3 ଅଛି। 3 ଫେଡ଼ାଣ 2, 3ରୁ 2 ଗଲେ 1, 1 ଫେଡ଼ାଣ 5। ଠିକ୍ ଅଛି। ବର୍ତ୍ତମାନ ଆମକୁ ଉତ୍ତର ମିଳିଗଲା। ତ ଏଇଭଳି ଭାବରେ ତୁମେମାନେ ଜାଣିଲ ଯେ ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ମିଶାଣ ଏବଂ ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ଫେଡ଼ାଣ। ତୁମକୁ ପରୀକ୍ଷାରେ ଆଗକୁ ଯେଉଁ ତୃତୀୟ ଏକ ପରୀକ୍ଷା ରହିଛି, ସେ ପରୀକ୍ଷାରେ ତୁମକୁ ଗୋଟେ ଆସିପାରେ, ଗୋଟେ ଏମିତି ପ୍ରଶ୍ନ ଆସିବ, ଯେମିତିକି ସେଥିରେ ଭଗ୍ନାଂଶର ମିଶାଣ ମାନେ ସେଠି ମିଶୁଥିବେ, ସବୁ ଭଗ୍ନାଂଶ ଗୁଡ଼ାକ ମିଶୁଥିବେ। ହେଲା, ତାହେଲେ ଯଦି ମିଶାଣ ଭଳି ଗୋଟେ କଥା ଏମିତି ଆସିଲା, ତାହେଲେ ତୁମେ କ'ଣ ତାକୁ କରିପାରିବନି? ଯେମିତି ଗୋଟେ ମୁଁ ଉଦାହରଣ ଦେବି। ମନେକର ତମର ଗୋଟେ ତମ କ୍ଲାସରେ ମନେକର ତିନି ଜଣ ପିଲା, ତମେ ତିନି ଜଣ ସାଙ୍ଗ ଅଛ। ଜଣେ ପାଞ୍ଚଟି, ଜଣକୁ 5ଟି କଦଳୀ ଦିଆହେଲା ଖାଇବା ପାଇଁ, ଜଣକୁ 7ଟି କଦଳୀ ଦିଆହେଲା ଖାଇବା ପାଇଁ, ଆଉ ଜଣକୁ 13ଟି କଦଳୀ ଦିଆହେଲା ଖାଇବା ପାଇଁ। ତାହେଲେ ମୋଟରେ ତମେମାନେ କେତୋଟି କଦଳୀ ଖାଇବ? ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରୁଛେ? ସବୁ ଗୁଡ଼ାକୁ ମିଶାଇ ଦେଉଛେ। ତେଣୁକରି ଏମିତି ଭଗ୍ନାଂଶ ସମ୍ବନ୍ଧୀୟ ତମକୁ ଯଦି ଗଣିତ ଆସେ, ଯେଉଁ ମିଶାଣ କଥା ଆସେ, ଯେହେତୁ ତମେ ମିଶାଣ ଜାଣିଲ, ତମେ ମିଶାଣ ଯେଉଁଭଳି ଭାବରେ ଜାଣିଲ, ସେଇଭଳି ଭାବରେ ତମେ ଗଣିତ କରିପାରିବ ଯେଉଁ ଆଗକୁ ପରୀକ୍ଷା ଆସୁଛି। ଠିକ୍ ଅଛି। ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଆଗକୁ ତୁମର ଯାହା ରହିଛି ପାଠ ରହିଛି, ଆଉ ସେଇ କାଳାଂଶରେ ଆମେ ପଢ଼ିବା। ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ।